सरकारी बासभवन उपरे पड़िला सिमिली गछ। सूचना अनुजाई बुधवार अपराह्न प्राय 3टा बेले गोष्ठी प्राणी चिकित्सालय डाक्तर देवंकर साहू एवं डाक्तर प्रीति प्रसन्न साहू समेत प्राय 8 जन कर्मचारी एक सरकारी बासभवन भितर खाइबा बसिथिले। ठीक यही समय रे हालुका पवन होइथिला। पवन रे बासभवन कडरे विपज्जनक भावे थिबा एक सिमिली गछ भांगी जाई बासभवन उपरे पड़ी जाइथिला। तबे एथिरे केही आहत होइनथिबा बेले घरर छात संपूर्ण भांगी जाइछि। कहिबार कोन कि एटा त होउछि नेचरर कथा कथा होउछि जे आमे को परिस्थिति रे रहउछे। प्रथम कथा जे आमर जो क्वार्टर आमे रहउछे तार सुरक्षा प्रति किछि सेमति किछि नाइ छि। आमे रहउछे बोली गोटे क्वार्टर अछि बोली रहउछे किंतु आजि अबिका हठात किछि ना पवन अछि ना वर्षा अछि ना किछि नाइ। अबिका गोटे अबिका गछ गोटे भांगि गला जोटा कि आमर क्वार्टरटा पूरा डैमेज होगला। ହେଇପାରେ ଯେ ଭାଗ୍ୟକୁ ଆମେ ଦେଉଛେ କ'ଣ କି ଥ୍ୟାଙ୍କଫୁଲ କହୁଛେ ଯେ ଆମେ ଆଜି ବଞ୍ଚିଛୁ କାହିଁକି ନା ଆମେ ପିଲା ଛୁଆ ଛାଡ଼ିକି ଆସୁଛୁ। ଆଉ ହେଇପାରେ ଯେ ଆମେ ସେହି ସମୟରେ ଯଦି ଆମେ ହାତ ଧୋଇବାକୁ ବି ଯାଇଥାନ୍ତେ ହେଇପାରେ ଗଛଟା ଯଦି ଯେଉଁ ପଡ଼ିଲା ଆମର ଛାତ୍ରଟା ଯଦି ପଡ଼ିଥାନ୍ତା ଆମ ମୁଣ୍ଡ ଉପରେ ପଡ଼ିଥାନ୍ତା ଆମର କ'ଣ ହେଇଥାନ୍ତା ଆମେ ଜାଣିନୁ। ସେଇଟା ହେଉଛି କଥା। ଆମେ ଚାହୁଁଛେ ଯେ ଆମେ କର୍ତ୍ତୃପକ୍ଷଙ୍କ ଉପରେ ଆମେ କହୁଛେ ଯେ ଆମେ କେମିତି ବିଲ୍ଡିଂଟାକୁ ଅନସେଫ୍ ଡିକ୍ଲେୟାର କରୁ ଆଉ ନୂଆ ବିଲ୍ଡିଂ କ୍ରିଏଟ୍ କରୁ। ଆଉ ନୂଆ ବିଲ୍ଡିଂ କ୍ରିଏଟ୍ କଲେ ଅଟୋମେଟିକାଲି ଆମେ ବି ନିଜେ ସେଫ୍ ରହିବା ଆଉ ପବ୍ଲିକକୁ ସେଫ୍ ଇଏ କରିବା ଆଉ କ'ଣ। ଏଇଟା ହେଉଛି କଥା। ଆଉ କ'ଣ ଗଛ ପଡ଼ିଲା ସାର୍? ଆମେ ଆଜି ଆକ୍ଚୁଆଲି ମାନେ ଫ୍ରାଙ୍କଲି ଆମର ଆଜି ଗୋଟେ ଆମ ପ୍ରାକ୍ ଇଏ କରି 7-8 ଜଣ ଆମେ ଥିଲୁ। ଆମେ ତ ରୋଷେଇ କରିକି ସମସ୍ତେ ମିଶିମାସି ଖାଉ। ଆମେ ଠିକ୍ ଖାଇବା ସମୟରେ ଆମେ ବି ଖାଇନଥିଲେ। ଆମେ ଜଷ୍ଟ ଜଣେ ଦୁଇ ଜଣ ଖାଇଛନ୍ତି, ଜଣେ ହାତ ଦେଉଛନ୍ତି, ଜଣେ ଖାଉଛନ୍ତି, ଏମିତି ଏମିତି ହେଉଛେ। କିନ୍ତୁ ଆମେ ଜଣେ ଦୁଇ ଜଣ ଯେଉଁ ହାତ ଦେଇକି ଆସିଛନ୍ତି ଭାଗ୍ୟ ତାଙ୍କର ଭଲ ଯେ ସିଏ କେମିତି ବଞ୍ଚିଯାଇଛନ୍ତି। ହଠାତ୍ ତ କିଛି ନାହିଁ, ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। ଗଛଟା ବୋଧେ ଆଗରୁ ଉଇ ହୁଇ ଖାଇକି ଫମ୍ପା ହେଇଯାଇଥିଲା ସେହି ସମୟରେ ପଡ଼ିଛି। ତେବେ ଭାଙ୍ଗି ଯାଇଥିବା ଗଛରେ ମହୁମାଛି ବସା ଥିବାରୁ ପାଚେରୀର ପଛ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ମହୁମାଛି ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ବିପଦଜନକ ଭାବେ ଥିବା ଅନେକ ଶିମିଳି ଗଛକୁ ହଟାଇ ଦେବା ପାଇଁ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କଲେ ମଧ୍ୟ ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।